ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାର ହିତାଧିକାରୀ ଆଉ ଆପଣମାନେ ବି ସୁଭଦ୍ରାରୁ ଥାର୍ଡ଼ ଇନଷ୍ଟଲମେଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେବେ ଟଙ୍କା ପାଇବେ। ତା ସହିତ ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ମଧ୍ୟ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲରେ କହିବି ତ ଆପଣମାନେ କାହିଁକି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ତା ସହିତ ଯେଉଁମାନେ ବି ଦ୍ୱିତୀୟ କିସ୍ତି କିମ୍ବା ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନେ କେବେ ତୃତୀୟ କିସ୍ତି ପାଇବେ, ତାଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଠିକ୍ ଥିଲେ ସେମାନେ ଥାର୍ଡ଼ କିସ୍ତି ପାଇବେ, ମୁଁ ସମ୍ପୂର୍ଣ୍ଣ ଡିଟେଲରେ କହିବି। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଟଙ୍କା ପାଇପାରିନାହାନ୍ତି, ତ କାହିଁକି ପାଇନାହାନ୍ତି ତାହା ବି ଡିଟେଲରେ କହିବି। ତ ଆପଣମାନେ ଯଦି ଭିଡ଼ିଓକୁ ସ୍କିପ୍ କରିକି ପଳାଇବେ, ତାହେଲେ ଆପଣମାନେ ଜାଣିପାରିବେ ନାହିଁ ଆପଣମାନଙ୍କର ଅସୁବିଧା କେଉଁଠି, ତ ଆପଣମାନେ କାହିଁକି ଟଙ୍କା ପାଉନାହାନ୍ତି। ତ ଭିଡ଼ିଓକୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଡିଟେଲରେ କହିନେଉଛି। ପ୍ରଥମେ ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଦେଖିପାରୁଥିବେ ଆସିଗଲା। ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି, ଇଏ ହେଉଛି ଆପଣଙ୍କର ସୁଭଦ୍ରା ଯୋଜନା, ତା ସହିତ ଆପଣଙ୍କର ତୃତୀୟ କିସ୍ତି ତାରିଖ ଓ ଜୁନ 2025 ଅଦ୍ୟତନ। ମାନେ ଆପଣଙ୍କର 2025 ଜୁନ ମାସରେ ଆପଣଙ୍କର ନୂଆ ଅପଡ଼େଟ୍ କ'ଣ ଆସିଛି, ଆପଣଙ୍କର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ସୁଭଦ୍ରା ଯୋଜନାକୁ ନେଇକି ନୂଆ ଅପଡ଼େଟ୍ ଦେଇଛନ୍ତି, ତା ସହିତ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି ଥାର୍ଡ଼ କିସ୍ତିକୁ ନେଇକି, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ କହିବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଶେଷ ଯାଏ। ଚାଲନ୍ତୁ, ମୁଁ ଗୋଟି ଗୋଟି କରିକି କହିନେଉଛି। ତ ଆପଣମାନେ ଜାଣିଥିବେ ସମସ୍ତେ, ମୁଁ ଆପଣଙ୍କୁ ଆଉ ଥରେ ପୁନର୍ବାର କହିନେଉଛି ଯେ ଆପଣଙ୍କର ତୃତୀୟ କିସ୍ତି ତାରିଖ, ତ ଆପଣ ତ ଦେଖିପାରୁଥିବେ, ଆପଣମାନେ ଯେଉଁ ତୃତୀୟ କିସ୍ତି ପାଇଥିଲେ, ତ ଆପଣମାନେ ତ ଭାବୁଥିବେ ଆମେ ତ ଏପର୍ଯ୍ୟନ୍ତ ତୃତୀୟ କିସ୍ତି ପାଉନାହିଁ। ତ ଆପଣମାନେ ଯେଉଁ ଥାର୍ଡ଼ ଇନଷ୍ଟଲମେଣ୍ଟ କଥା ମୁଁ କହୁନାହିଁ, ତୃତୀୟ କିସ୍ତି କଥା କହୁଛି। ତ ଆପଣମାନେ ପ୍ରଥମ କିସ୍ତି ପାଇଥିଲେ, ଯେଉଁ ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟର ପ୍ରଥମ କିସ୍ତି ଆପଣମାନେ କେବେ ପାଇଥିଲେ? ଆପଣଙ୍କର 9 ଅଗଷ୍ଟକୁ ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି ବୋଲି କୁହାଯାଉଛି। ତାପରେ ଆପଣଙ୍କର ଦ୍ୱିତୀୟ କିସ୍ତି କେବେ? ଆପଣମାନେ 8 ମାର୍ଚ୍ଚରେ ଆପଣମାନେ 2025ରେ ଆପଣମାନେ ପାଇଛନ୍ତି ବୋଲି କୁହାଯାଉଛି। ତ ଏଗୁଡ଼ାକୁ ଆପଣଙ୍କର ପ୍ରଥମ, ଆପଣଙ୍କର ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟର ଫାଷ୍ଟ ଫେଜ୍ର କିସ୍ତି ଆପଣମାନଙ୍କୁ ସେପ୍ଟେମ୍ବର 17 ତାରିଖରେ ଦିଆଯାଇଥିଲା। କିନ୍ତୁ ଏଠାରେ ଆପଣମାନେ ଦେଖିପାରୁଥିବେ, ତାପରେ ଆପଣଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟ ଏଠାରେ ଆପଣଙ୍କର 9 ଅଗଷ୍ଟ କହୁଛି, ତାପରେ ଆପଣଙ୍କର ଥାର୍ଡ଼ ଇନଷ୍ଟଲମେଣ୍ଟ 8 ମାର୍ଚ୍ଚ କହୁଛି। ତାପରେ ଆପଣଙ୍କର ଯେଉଁ ଏବେ ଆପଣଙ୍କର ଥାର୍ଡ଼ ଇନଷ୍ଟଲମେଣ୍ଟ ଦିଆଯିବ, ତ ଆପଣଙ୍କୁ କେବେ ଦିଆଯିବ ତାହା ମୁଁ ଆପଣଙ୍କୁ ଡିଟେଲରେ କହିବି। ତ ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ମୁଁ ଆପଣମାନେ ସବୁକିଛି ଜାଣିପାରିବେ। ତା ସହିତ ଆପଣଙ୍କର ଜୁନ 2025ର ଆପଣଙ୍କର ଅପଡ଼େଟ୍ କ'ଣ ରହିଛି? ତ ବହୁତ ଲୋକମାନଙ୍କର ଏହି ସମସ୍ୟା ରହୁଛି ଯେ ତାଙ୍କର ଅପଡ଼େଟ୍ ହେଇପାରୁନାହିଁ। ତାଙ୍କର ଯଦି ଆପଣମାନେ ବି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ, ତାହେଲେ ଆପଣମାନେ କ'ଣ କରିବେ ଯେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାରୁ ଆପଣମାନେ 5000 ଟଙ୍କା ଲେଖାଏଁ ପାଇପାରିବେ। ତା ସହିତ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ନୂଆ ଅପଡ଼େଟ୍ କ'ଣ କହିଛନ୍ତି, ସବୁ ମୁଁ ଡିଟେଲରେ କହିନେବି। ତ ଆପଣମାନେ ବ୍ୟସ୍ତ ଆଉ ବିଭ୍ରାନ୍ତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି। ତା ସହିତ ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରୁ ଥାର୍ଡ଼ ଇନଷ୍ଟଲମେଣ୍ଟର ଟଙ୍କା ପାଇବେ ବୋଲି କୁହାଯାଉଛି। ତା ସହିତ ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କର ଠିକ୍ ଥିଲେ ଆପଣମାନେ ପାଇବେ, ମୁଁ ଆପଣଙ୍କୁ କହିନେବି। ତ ମୁଁ ଏଇ ଆର୍ଟିକଲଟି ପ୍ରଥମେ ପଢ଼ି ନେଉଛି, ତାପରେ ମୁଁ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଓକେ ଥିଲେ ଆପଣମାନେ ଟଙ୍କା ପାଇପାରିବେ, ତ ମୁଁ ତାହା କହିବି। ତ ଦେଖିପାରୁଥିବେ, ଜୁନ ମାସ 2025ର ଅପଡ଼େଟ୍ କ'ଣ ଅପଡ଼େଟ୍ ରହିଛି? ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ନୂଆ ଆବେଦନ ଗୁଡ଼ିକ ଯାଞ୍ଚ କରାଯାଉଛି। ତ ଆପଣମାନେ ବି ଯଦି ନୂଆ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ବି ଏ ଯେଉଁ ପୋର୍ଟାଲରେ ଆପଣଙ୍କର ନୂଆ ଆପ୍ଲାଏ କରିଥିବା ହୋଲ୍ଡରମାନଙ୍କର ଏଠାରେ ଆବେଦନ ଗୁଡ଼ିକୁ ଯାଞ୍ଚ କରାଯାଉଛି ବୋଲି କୁହାଯାଉଛି। ପ୍ରଥମରେ ଯଦି ଆପଣମାନେ ନୂଆ ଏବେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଯାଞ୍ଚ ହେଉଛି। ଯଦି ଆପଣମାନେ ଯାଞ୍ଚରେ ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରୁ ଥାର୍ଡ଼ ଇନଷ୍ଟଲମେଣ୍ଟ ଟଙ୍କା ସହିତ ଆପଣମାନେ ଫାଷ୍ଟ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣଙ୍କୁ 15,000 ଟଙ୍କା ଦିଆଯିବ ବୋଲି କୁହାଯାଉଛି। କ୍ଲିଅର୍ ହେଲା ଆପଣମାନେ? ତା ସହିତ ଡେବିଟି ଖାତା ସମ୍ପର୍କିତ ସଂଯୋଗ ଠିକ୍ ରଖନ୍ତୁ। ଯଦି ଆପଣଙ୍କର ଡେବିଟି, ମାନେ ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍, ମାନେ ଯଦି ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଆପଣଙ୍କର ଟଙ୍କା ସିଧାସଳଖ ଟ୍ରାନ୍ସଫର୍ ହୋଇପାରୁନାହିଁ, ତାହେଲେ ଆପଣମାନେ ଟଙ୍କା ପାଇବେ ନାହିଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଆଧାରରେ ଯେଉଁ ବ୍ୟାଙ୍କ ଲିଙ୍କ୍ ଥିବ, ସେଇ ବ୍ୟାଙ୍କରେ ଆପଣମାନେ ଯିବେ, ଯାଇକି ଆପଣଙ୍କର ଡେବିଟିକୁ ସଂଯୋଗ କରିନିଅନ୍ତୁ। ତ ଆପଣମାନେ ସଂଯୋଗ କରିସାରିଲା ପରେ ଆପଣଙ୍କର ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଆସିକି ଆପଣଙ୍କର ଷ୍ଟାଟସ୍କୁ ଆପଣମାନେ ଯାଞ୍ଚ କରିନିଅନ୍ତୁ। ଯଦି ଆପଣଙ୍କ ଷ୍ଟାଟସ୍ ସବୁ ଓକେ ରହୁଛି, ତାହେଲେ ଆପଣମାନେ କୌଣସି ବି ଅସୁବିଧା ହେବ ନାହିଁ। ଆପଣମାନେ ସୁଭଦ୍ରା ଯୋଜନାରୁ ଥାର୍ଡ଼ ଇନଷ୍ଟଲମେଣ୍ଟର ଟଙ୍କା ସହିତ ଆପଣମାନେ 2ଟା ଇନଷ୍ଟଲମେଣ୍ଟ, ପୂର୍ବରୁ ପାଇନଥିବା 2ଟା ଇନଷ୍ଟଲମେଣ୍ଟ ମଧ୍ୟ ଆପଣମାନେ ପାଇପାରିବେ। କ୍ଲିୟର ହେଲେ? ତା ସହିତ ଆପଣଙ୍କର କ'ଣ କ'ଣ ଆଉ ସବୁ ଡକୁମେଣ୍ଟ ଓକେ ରହିବା ଦରକାର, ମୁଁ ଆପଣଙ୍କୁ କହିନେଉଛି। ପ୍ରଥମରେ ଆପଣମାନେ eKYC complete କରିନିଅନ୍ତୁ। ଆପଣମାନେ କେମିତି eKYC complete କରିବେ? ଆପଣଙ୍କ ଗ୍ରାମ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର କିମ୍ବା CSC ସେଣ୍ଟରକୁ ଯାଇକି ଆପଣମାନେ ଆପଣଙ୍କର eKYCକୁ ଆପଣମାନେ କମ୍ପ୍ଲିଟ୍ କରି ନିଅନ୍ତୁ। ଯଦି ଆପଣଙ୍କର ଏଠାରେ ବହୁତ ଲୋକମାନଙ୍କର କ'ଣ ଫେଲ୍ଡ ଶୋ କରୁଛି? ବାୟୋମେଟ୍ରିକ୍ ଫେଲ୍ଡ ଶୋ କରୁଛି। ଯଦି ଆପଣମାନେ OTP ସାହାଯ୍ୟରେ ଆପଣଙ୍କର ବାୟୋମେଟ୍ରିକ୍ ପୂରଣ କରିଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆଉ ଥରେ ଆପଣମାନେ ଆପଣଙ୍କର OTP ଯଦି ପେଣ୍ଡିଂ ରହୁଛି, ତାହେଲେ ମଧ୍ୟ ଆପଣମାନେ ଟଙ୍କା ପାଇବେ ନାହିଁ, କିମ୍ବା ଆପଣଙ୍କର ବାୟୋମେଟ୍ରିକ୍ ବି ଯଦି ପେଣ୍ଡିଂ ରହୁଛି, ତାହେଲେ ମଧ୍ୟ ଆପଣମାନେ ଟଙ୍କା ପାଇବେ ନାହିଁ। ଏ ଯେଉଁ ପେଣ୍ଡିଂ ରହୁଛି, ଆପଣମାନେ ଅଭିଯୋଗ ଦାଖଲ କରିକି କିମ୍ବା ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଲ୍ କରିକି ଯେତେ ସବୁ ସମସ୍ୟା ଅଛି, ଆପଣମାନେ ଦୂର କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର OTP pending ରହୁଛି, ତାହେଲେ ଆପଣମାନେ ଟଙ୍କା ପାଇବେ ନାହିଁ। ଯଦି ଆପଣଙ୍କର କମ୍ପ୍ଲିଟ୍ ରହୁଛି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ। କ୍ଲିୟର ହେଲେ? ତା ସହିତ ଆପଣଙ୍କର ଥାର୍ଡ଼ରେ ବହୁତ ଲୋକ ଭୁଲ କରୁଛନ୍ତି, ତାଙ୍କର ଡିବିଟି ଲିଙ୍କ କରୁନାହାନ୍ତି। ତ ଆପଣମାନେ ବହୁତ ଲୋକ ଭାବୁଥିବେ ଯେ ଭାଇ, ଆମର ତ ଡିବିଟି ଲିଙ୍କ ଅଛି, ତ ଆମେ ଟଙ୍କା ପାଇବୁ କି ନାହିଁ? ଯଦି ଆପଣଙ୍କର ଡିବିଟି ଲିଙ୍କ ଅଛି, ତାହେଲେ ଆପଣମାନେ ଟଙ୍କା ପାଇବେ। ତା ସହିତ ବହୁତ ଏମିତି ମାଆମାନେ ଅଛନ୍ତି, ଯେଉଁମାନେ ବହୁତ ବଡ଼ ଭୁଲ କରୁଛନ୍ତି। କାହିଁକି ନା ସେ କ'ଣ ଭୁଲ? ସେମାନେ ଦୀର୍ଘ ଏକ ବର୍ଷ ଧରିକି ତାଙ୍କ ଖାତା ଆକ୍ଟିଭ୍ ରଖୁନାହାନ୍ତି। ଯଦି ଆପଣମାନେ ବି ଏମିତି କେହି ମାଆମାନେ କିମ୍ବା ମାଉସୀମାନେ ଅଛନ୍ତି, ଆପଣମାନେ କେବେ ବି ଆପଣଙ୍କର ଖାତାକୁ ସଚଳ କରିକି ରଖୁନାହାନ୍ତି, କିମ୍ବା ଆପଣମାନଙ୍କ ଆକାଉଣ୍ଟକୁ କୌଣସି ବି ଟଙ୍କା ଆସୁନାହିଁ କିମ୍ବା ଯାଉନାହିଁ, କିମ୍ବା ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, କିମ୍ବା ଆପଣମାନେ ATMରୁ ଟଙ୍କା ୱିଥଡ୍ର କରୁନାହାନ୍ତି, ଆପଣମାନେ କିଛି ଆପଣଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିକି ରଖୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ ଆପଣମାନେ କେମିତି ଆପଣଙ୍କର ଆକାଉଣ୍ଟକୁ ଅନଫ୍ରିଜ୍ କରିବେ? ଆପଣମାନେ ବ୍ୟାଙ୍କକୁ ଯାଇକି KYC ଦେଇକି ଆପଣମାନେ ଆପଣଙ୍କର ଆକାଉଣ୍ଟକୁ ଆକ୍ଟିଭ୍ କରିପାରିବେ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କର ଆକାଉଣ୍ଟଟା ଫ୍ରିଜ୍ ହେଇକି ଅଛି, ଆପଣମାନେ ଅନଫ୍ରିଜ୍ କରିଦିଅନ୍ତୁ। ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ଆପଣମାନେ ଥାର୍ଡ଼ କିସ୍ତିର ଟଙ୍କା ପାଇପାରିବେ। ତ କ୍ଲିୟର ହେଲେ? ତା ସହିତ ତ ମୁଁ ଆପଣଙ୍କୁ କହିନେଉଛି ଲାଭକାରୀଙ୍କ ପାଇଁ ଟିପ୍ସ କ'ଣ। ଆପଣଙ୍କ ପାଇଁ ଟିପ୍ସ ରହିଛି, ପୋର୍ଟାଲରେ ଆବେଦନ ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆପଣମାନେ ବି, ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଯଦି ଆପଣମାନେ ଆପଣଙ୍କର ଆବେଦନ ସ୍ଥିତି ଯାଞ୍ଚ କରିପାରୁନାହାନ୍ତି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କେମିତି ଯାଞ୍ଚ ହେବ, ତାହା ମୁଁ ଆପଣଙ୍କୁ କହିନେବି। ଆଧାର ଏବଂ ବ୍ୟାଙ୍କ ଖାତା ସଂଯୋଗ ନିଶ୍ଚିତ କରନ୍ତୁ। ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ତାକୁ ଆପଣମାନେ ସୁନିଶ୍ଚିତ କରନ୍ତୁ। କ୍ଲିୟର ହେଲା? ଆପଣମାନେ ଯଦି ଆପଣଙ୍କ ଲିଙ୍କ ନଥିବ, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଇକି ଲିଙ୍କ କରିନିଅନ୍ତୁ। ସ୍ଥାନୀୟ CSC centre କିମ୍ବା ଆପଣଙ୍କର ବ୍ଲକ କାର୍ଯ୍ୟାଳୟରେ ସହାୟତା ନେବେ, ଯଦି ଆପଣଙ୍କର କିଛି ବି ଅସୁବିଧା ରହୁଛି। ଆପଣମାନେ ବହୁତ ଲୋକ ଏମିତି ଅଛନ୍ତି, ଯେଉଁମାନେ କି ପ୍ରଥମ କିସ୍ତି ପାଇନାହାନ୍ତି କିମ୍ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଏବେ ଖୁବ୍ ଶୀଘ୍ର ତୃତୀୟ କିସ୍ତି ବି ଦିଆଯିବ। ଯଦି ଆପଣମାନେ କୌଣସି କିସ୍ତି ପାଇନାହାନ୍ତି, ତ ଆପଣମାନେ ଆପଣଙ୍କର ବ୍ଲକ କାର୍ଯ୍ୟାଳୟକୁ ଯାଇପାରିବେ। ତା ସହିତ ଆପଣଙ୍କର CSC ସେଣ୍ଟରରେ ଯାଇକି ଅଭିଯୋଗ କରିପାରିବେ। ତା ସହିତ ଆପଣଙ୍କର ଆପଣମାନେ ନିଜେ ଆପଣଙ୍କର ସ୍ଥିତିକୁ ଯାଞ୍ଚ କରିକି ଆପଣମାନେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ମଧ୍ୟ ଆପଣଙ୍କର ପ୍ରୋବ୍ଲେମର ଆପଣମାନେ ନିଜେ ସହାୟକ ହୋଇପାରିବେ। କ୍ଲିୟର ହେଲେ? ଆପଣମାନେ ମୁଁ ସବୁ ଯେଉଁ ଡିଟେଲରେ କହିଲି, ଆପଣଙ୍କୁ କହିନେଲି। ତା ସହିତ ଏବେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅନୁଯାୟୀ କିଛି ବି ନୂଆ ଲାଟେଷ୍ଟ ସୁଭଦ୍ରା ଯୋଜନାକୁ ନେଇକି ଆସିନାହିଁ। ଯେତେବେଳେ ବି ଆସିବ ନୂଆ ଲାଟେଷ୍ଟ ନ୍ୟୁଜ୍, ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସର୍ବପ୍ରଥମେ ଦେଇଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯାହା ସାହାଯ୍ୟରେ ମୁଁ ଏମିତିକା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।